ତ ସେ ଦେଖନ୍ତୁ ବର୍ତ୍ତମାନ ରଶ୍ମି ଉଠିକି ସକାଳୁ ଗଛରେ ପାଣି ଦେଉଛନ୍ତି, ମାଟି ଦେଉଛ, ପଇସାଟା ଭଲଟା ରଖୁଛ ଆଉ ଏଟା କି ମାଟି ଓହୋ ଦେଖିକି କଣ୍ଟା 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 ସେଇଟା ଯିବା, ଚାଲ ବାହାର ଯିବା ଯଦି ଦିଟା କାମ ହେଇଯାନ୍ତା, ମାଛ ନେଇ ଆସନ୍ତି ହେଲା, ଗୋଟେ ଇଏ କରିଦିଅନ୍ତି ପାଣିକୁ ପାଣି ପାଇଲେ ଖରା ଗଛ ଖରା ପତ୍ର ସବୁ ସବୁ ଖରା ପତ୍ର ସବୁ ପାଇଲେ ଖରା ପବନ ସବୁ ପାଇଲେ ପୁରା ତାଜା ହେଇଗଲା, ସେଦିନ କେମିତି ମଳିଶା ଦେଖାଲା, ଆଜି କେମିତି କେମିତି ଦେଖାଗଲ ଆଦ୍ରା ଫୁଲ ଆଣିବା, ଏ ସାମ୍ନାଟା ପୁରା ଫୁଲ କରିଦେବା ଫୁଲ ଗଛରେ, ଖରାଦିନ ଦୁଇ ଟାଇମ୍ ଦେବା କଥା, ଖରାଦିନ ଦେଲେ ଦୁଇ ଟାଇମ୍ ଦେବା କଥା, କିନ୍ତୁ ବର୍ଷା ଦିନ ନା ସବୁବେଳେ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଯିବି ମାର୍କେଟ, ଯିବି ଆଉ ମାର୍କେଟ ଟିକେ ମାଛ ଫଛ ଟିକେ ଆଣିବି, ଚାଲନ୍ତୁ ମାର୍କେଟିଂ କରିବା, ଦେଖିବା କ'ଣ କ'ଣ ସବୁ ଆସୁଛି, ପ୍ରଶ୍ନ କ'ଣ କ'ଣ କହୁଛନ୍ତି କ'ଣ ଆଣିବା ପାଇଁ, ତ ସେଟା ଯାହା ମାର୍କେଟ ଠିକ ଅଛି। ମୁଁ ଦେଖେ ଟ୍ରାଏ କରୁଛି ମାଛ ମାର୍କେଟ ହେଲା, ବାହାଲା ମାଛ ତ ଏଠି ପ୍ରାୟ ମିଳିବ, ବହୁତ କଟକ ହଉ ଠିକ ଅଛି। ହଉ ତ ଦେଖନ୍ତୁ ଫାଇନାଲି ମୋ ବାଇକ୍ ସେ ରେଡ଼ି ହେଲା, ଆଉ ମୁଁ ବର୍ତ୍ତମାନ ଯିବି ମାର୍କେଟ ବର୍ତ୍ତମାନ ନା, ଆଉ ଦେଖିବା ବାହାଲା ମାଛ ମିଳୁଛି କି ନାହିଁ, ଦେଖିବା ଗଲେ ହିଁ ଜଣା ପଡ଼ିବ। ହଁ ଏଟା ମାଛ ଗୋଟା ହବ ନା, ରିଟର୍ନ ନାହିଁ ପରା, ରିଟର୍ନ ନାହିଁ, କାଟିକି ଦେଇଦେବେ କିନ୍ତୁ ଟୋଟାଲ ନେଇତେ ପଡ଼ିବ ଆଉ, ଦେଖୁଥିବ ଏଟା ହେଲେ କେତେ ଥିବ, ମାନେ କିଲୋ ଭଳିଆ ଥିବ ନି, କିଲୋ 200 ଭଳିଆ ହରିବ, ହ୍ୟାଲୋ କିଲୋ 200 ଗ୍ରାମ ଭଳିଆ ଥିବ ନେଇଆସୁ ନା, ଟ୍ରାଏ କରିବି ହେଲା, ହଉ ଦେଖୁଛୁ ନା କେତେ, ହିଶ ବସିବେ ନା ଜଗିବେ ଜାଗାଟା, ଜଗିବ ସିଏ ଏଇଟା ସବୁବେଳେ ତମଠୁ ଆସେ ନା କେମିତି କଣ ବାହାରଟା।
ବାହାଲାଟା ତମେ ସବୁ ଆଣ, ମୁଁ ପ୍ରାୟ ଖୋଜା ତ ପାଏନି। ଫ୍ରେଣ୍ଡସ୍, ମୁଁ ନେଇ ଆସିଲି ରସୁଙ୍କ ପାଇଁ ବାହାଲା ମାଛ, ଠିକ୍ ଅଛି। ଗାଡ଼ି ଭିତରେ ଆଣିଲି, ବାପୁ ତାର ଚଲାଚଲି ତାର କରୁଛି, ରଶ୍ମି ତାଙ୍କ ଭିତରେ ଅଛନ୍ତି, ସେ ତାଙ୍କର ଉଶ୍ୱାସ କରୁଥିଲେ, ଆମେ ଯାହା ରୋଷେଇ କରୁଛୁ ତା, ଠିକ୍ ଅଛି। ଦେଖ ତମ ପାଇଁ କ'ଣ ଆଣିଛି ଆଜି, ବାହାଲା ମାଛ, ବହୁତ କଷ୍ଟ ଖୋଜୁ ଖୋଜି ପାଇଲା ଆଜି ମାଛଟା। ମୁଁ ଆଜ୍ଞା ଏପଟେ ଉପର ମାର୍କେଟ ମୁନିଶଳି ମାର୍କେଟ ଦେଖିଲି, ସେଠି ପାଇଲିନି, ତାପରେ ସିଧା ପଳେଇଲି କୋଉଠି କହିଲ, ଆମର ଯେଉଁ ପୋଲିସ ହାଇସ୍କୁଲ ଯୋଉଠି ଆମ ଯୋଉ ରେଷ୍ଟୁରାଣ୍ଟ ଯୋଉ ଖାଇଥିଲେ, ସେଇ ପାଖାପାଖି ମାଛ ମାର୍କେଟ ନେଇ ଅଛି, ସେଇ ପାଖରେ ବାହାଲା ମାଛ ଗୋଟେ ଲୋକ ରଖୁଛି ହେଲା। ହଁ ତ କହିଲି ସେ ସବୁ ସେ କରା, ତାପରେ ମୁଁ କହିଲି ମୁଁ ପଚାରିଲି ଦେବୁ ଭାଇ ସବୁ ରଖୁଛୁ ନା, ହଁ ମୋ ପରେ ଏନି ଟାଇମ୍ ପାଇବ ବାହାଲା ମାଛ ମିଳିଯିବ। ତ ସେ କହିଲା ଠିକ୍ ଅଛି, ତାହେଲେ ମୁଁ ତାହେଲେ ୟା ପରେ ସବୁ ଆସିବି ଆଉ, ତାହେଲେ ସେଠି ବାହାଲା ମାଛ ଏନି ଟାଇମ୍ ମିଳିଯାଏ। ଏଟା କ'ଣ ବନଉଛ? ହଁ କଲା ଚିପ୍ସ ଆ ବନା, ଟିକେ ଖାଇବା, ମୋତେ ଖାଇବା ଦିଅ, ମୁଁ ଖାଇନି ଭୋକ ଲାଗୁଛି। ନାଇଁ ନାଇଁ ଖାଇଦିଏ କାହିଁ ନା, ଭାତ ଉପରେ ଖାଇବି, ବେଶୀ ଖାଇବିନି, କାହିଁ ଭାତ ଖାଇଲେ ନିଦ ଲାଗୁଛି ହେଲା, ଟିକେ ଖାଇବା ଦିଅ, ଭୋକ ବହୁତ ଲାଗୁଛି, ଖାଇନି କିଛି। ଦେଖନ୍ତୁ କଲରା ଚିପ୍ସ ହେଉଛି ଆଜି ଆମର, ଏ ଦହିଟା ଆଣିବି କି, ସମୟ ତ ଅଛି, ଆରେ କି କଥା, ଏଟା ମାଛଟା କରିବ ଆଉ ଟିକେ ଟିକେ ସାଲାଡ଼ ଟିକେ କରିବନି, ଏ ରାଇତା ଟିକେ କରିବନି, ବଢ଼ିଆ ଲାଗିବ, କ'ଣ କହୁଛ, ଏ କରିଦିଏ ଆଣିଦିଏ, ଆଣିଦିଏ ଭଲ ଲାଗିବ, କ'ଣ କହୁଛ, ହଁ ଛୋଟଟା ହିଁ ଆଣିବି ନା ବଡ଼ଟା ଆଣିବି କି, ହଁ ଦିଅ ମୋତେ ଖାଇତେ ଦେଇଛି, ମୁଁ ଖାଇଦେଇକି ଯାଉଛି ହେଲା, ଦିଅ। ଦେଖନ୍ତୁ ଆମର କଲରା ଚିପ୍ସ ବି ରେଡ଼ି ହେଇଗଲା, ବାସ ଖାଲି ଖାଇବା ରହିଲା ବାକି, ଖାଇଲା ଟାଇମ୍ରେ ମୁଁ ଆପଣଙ୍କୁ ଦେଖାଉଛି ହେଲା, ଆଜି ସବୁ କ'ଣ କ'ଣ ଆଇଟମ୍ ସବୁ ହେଇଛି ହେଲା। ରଶ୍ମି ତ ହାତ ତାଙ୍କ ଯାହା ଯାହା ହେଲେ ବି ଯାହା ହାତ ଆଉ ତାଙ୍କର, ତମ ହାତ ହିଁ ଯାହା ଆଉ କମାଲ। ଆଉ ମୋର କ୍ଷୀର ବିସ୍କୁଟ୍ ଆସିଗଲା, ବର୍ତ୍ତମାନ ମୁଁ କ୍ଷୀର ବିସ୍କୁଟ୍ ଖାଇଦେବି, ଖାଇଦେଇଥିଲା ଟିକେ ଦେଇକି ଫ୍ରେସ୍ ଫ୍ରେସ୍ ହେଇଯିବି, ତାପରେ ଦେଇକି ଫ୍ରେସ୍ ହେଇକି ଯିବି, ପୁଣି ଟିକେ ଦହିଟିକି ଆଣିବି, ଦହିଟିକି ଆଣିଲା ପରେ ତାପରେ ସବୁ ଆଇଟମ୍ ସବୁ ଭଲ କର। ରଶ୍ମିଙ୍କର ବାହାଲା ମାଛ କେମିତି ବନା ଦେଖନ୍ତୁ, ଏଟା କେମିତି ସେ ମିକ୍ସ କଲେ, ହଳଦୀ ଦେଇକି ପୁରା ଘାଣ୍ଟିଲେ, ଆଉ ଦେଖନ୍ତୁ ବର୍ତ୍ତମାନ ପୁରା ମାଛ ପୁରା ଡାଇରେ, ମୁଁ ହେଲା ପରେ ହିଁ ଦେଖିବି କେତେଥର ଖାଇବା ହେଲା, ମଜା ଆସିଯିବ ଆଜି ଖାଇବାରେ। ମାଛ ଭଜା ମୁଁ ଖାଇବିନି, ମାଛ ଭଜା ତରକାରୀ କରିବ ବା, ହଁ ତରକାରୀ କ'ଣ ତରକାରୀ ଖାଇବୁ, ଭଜା ଭଲ ଲାଗେନି, ତରକାରୀ ତ ମୁଁ ତ ମାଛ ଖାଇଯାଇବିନି, ତମେ ମୁଁ ତ ଦେଇଦେବ ଟିକେ ଇଏ କଣ୍ଟା କରିବ ହେଲା, ଯାହାବୁ କଣ୍ଟା ବାହାରିଲା ଯଦି କଣ୍ଟା ବାହାର କରିଦେବ ହେଲା, ଠିକ୍ ଅଛି। ମୁଁ ଯାହା ତାହେଲେ ଆସିଥିଲି ଫ୍ରେସ୍ ଆସିଥିଲା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରେଡ଼ି ହେଇଗଲି, ଡାଇରେକ୍ଟ ଏକାଥରେ ଅଫିସ୍ ଯିବା ପାଇଁ ବି ରେଡ଼ି ହେଇଗଲି, କାରଣ ଖାଇଦେଇକି ଏକାଥରେ ବାହାରିବି ଅଫିସ୍ ପାଇଁ। ଦେନ୍ ରଶ୍ମି ତମେ ରୋଷେଇ କରିସାରିଲେଣି, ଯାଉଛି ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ, ଆଉ ଯାହା ହେଇଥିବ ଖାଇଦେଇକି ତମେ ବାହାରିଯିବା, ଠିକ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ ଆମର ଖାଇବା ସବୁ ରେଡ଼ି ହେଇଗଲା,
ତ ଟିକେ ମୋ ଲେଟ୍ ହେଇଯାଉଛି ତେଣୁ କରି ରଶ୍ମିଙ୍କୁ କହିଲି, ରଶ୍ମି ଦେଇଦେଲେ ମୋତେ ହେଲା ପଖାଳ ଭାତ ଆମ୍ଲେଟ୍ ଆଉ ହେଲା ଏଇଟା ହେଲା ମାଛ ଝା କହନ୍ତି ମାଛ ଭଜାଟା ନା ମାଛ ଭଜା ଦେଇଦେଲେ ଯେଉଁଟାକି ବାହାରିଲା ମାଛ ଯେଉଁ ମୁଁ ଆଣିଥିଲି ଠିକ ଅଛି। ଆଉ ଏଇନା ବର୍ତ୍ତମାନ ମୁଁ ଖାଇଦେଇକି ଜଲ୍ଦି ଯିବି ରଶ୍ମିମାନେ। ହଁ କଲରା ଚିପ୍ସଟା ଆସିନି, କଲରା ଚିପ୍ସଟା ଖାସ୍ କରି ସେଇଟା ବନେଇଛନ୍ତି ସେଇଟା ବି ଆସିବ, ମୁଁ ଆପଣଙ୍କୁ ଦେଖାଉଛି ହେଲା। ତ ମୁଁ ଜଲ୍ଦି ଖାଇଦେଉଛି, ଖାଇଦେଇକି ପୁଣି ଜଲ୍ଦି ବାହାରିବି ମୁଁ ଡ୍ୟୁଟି ପାଇଁ। ଦେଖନ୍ତୁ ଆସିଗଲା ଆମ କଲରା ଚିପ୍ସ ଆସିଲା, ପୁରା ଲାଲ ଲାଲ ହେଇଛି, ବଢ଼ିଆ ଲାଗୁଛି। ଆଉ ଏ ତ ମାଛ, ଇଏ ହେଲା ଅମ୍ଲେଟ୍ ଆଉ ପିଆଜ, ଆଉ ସାଙ୍ଗରେ ଏଠି ପଖାଳ ଭାତଟେ ହେଇଛି। ସବୁ ବର୍ତ୍ତମାନ ମୁଁ ଖାଇବା ଆରମ୍ଭ କରିଦେଉଛି।